କରୋନା ଯୋଗୁଁ ବିପଦରେ ପଡ଼ିଛି ସାମ୍ବାଦିକଙ୍କ ଜୀବନ। ମହାମାରୀ ଯୋଗୁଁ ଅକାଳରେ ଜୀବନ ହରାଇଛନ୍ତି ଅନେକ ସାମ୍ବାଦିକ ଓ ଗଣମାଧ୍ୟମ କର୍ମୀ। ଗୋଟିଏ ବର୍ଷରେ ଶହେରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ଜୀବନ ନେଇଛି କରୋନା। କେବଳ 2021 ଏପ୍ରିଲରେ ଯାଇଛି 52 ଜଣଙ୍କ ଜୀବନ। ଓଡ଼ିଶାରୁ ଅଛନ୍ତି 9 ଜଣ ସାମ୍ବାଦିକ। ମହାମାରୀ କରୋନା ଯୋଗୁଁ ଦୀର୍ଘ ଏକ ବର୍ଷ ହେବ ଦେଶର ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ସବୁଠୁ ବିପଦରେ ପଡ଼ିଛି ସାମ୍ବାଦିକ ତଥା ଗଣମାଧ୍ୟମ କର୍ମୀଙ୍କ ଜୀବନ। ସବୁଠୁ ଭୟଙ୍କର ସାବ୍ୟସ୍ତ ହୋଇଛି 2021ର ଏପ୍ରିଲ ମାସ। ଏପ୍ରିଲ ମାସର 28 ତାରିଖ ସୁଦ୍ଧା କରୋନା ନେଇଛି ଦେଶରେ 52 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କ ଜୀବନ। ଏହାର ଅର୍ଥ ଏହି ମାସରେ କରୋନା ସଂକ୍ରମଣରେ ଦୈନିକ ହାରାହାରି 2 ଜଣ ସାମ୍ବାଦିକଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ଏ ବିଷୟରେ ଅଧ୍ୟୟନ କରି ସୂଚନା ଦେଇଛି ଦିଲ୍ଲୀର ଏକ ମିଡିଆ ଗବେଷଣା ଅନୁଷ୍ଠାନ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ରସେପ୍ସନ୍ ଷ୍ଟଡିଜ୍। କେଉଁ ରାଜ୍ୟରେ କେତେଜଣ ସାମ୍ବାଦିକ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି ତାହାର ଏକ ସମ୍ଭାବ୍ୟ ତାଲିକା ମଧ୍ୟ ପ୍ରକାଶ କରିଛି ଏହି ସଂସ୍ଥା, ଯେଉଁଥିରେ ଓଡ଼ିଶାରେ 9 ଜଣ ସାମ୍ବାଦିକ ଥିବାର ଦର୍ଶାଯାଇଛି। ତେବେ ଗତ 2020 ଏପ୍ରିଲ ମାସଠାରୁ 2021 ଏପ୍ରିଲ ମାସ ସୁଦ୍ଧା 100ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ କରୋନା କବଳରେ ପଡ଼ି ମୃତ୍ୟୁବରଣ କରିସାରିଛନ୍ତି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏହି ସମୟ ଭିତରେ କରୋନା ସଂକ୍ରମଣ ଜନିତ ଅନ୍ୟାନ୍ୟ ଲକ୍ଷଣରୁ ମଧ୍ୟ 50ରୁ ଅଧିକ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ କେବଳ କାର୍ଯ୍ୟରତ ସାମ୍ବାଦିକ ନୁହେଁ, ଗଣମାଧ୍ୟମ ସହ ସମ୍ପୃକ୍ତ ଆହୁରି ଅନେକ ବ୍ୟକ୍ତି ମଧ୍ୟ ନିଜ ପେସାରେ ଥାଇ ସଂକ୍ରମିତଙ୍କ ସହ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି, ଯାହା ଏହି ସଂଖ୍ୟାକୁ ଆହୁରି ବଢ଼ାଇପାରେ। ଏହା ବ୍ୟତୀତ ଅନେକ ଆଞ୍ଚଳିକ ସ୍ତରରେ ମିଡିଆ ହାଉସ୍ରେ କାର୍ଯ୍ୟରତ ଏବଂ ଅନେକ ମୁକ୍ତ ବୃତ୍ତି ବା ଫ୍ରିଲାନ୍ସର ସାମ୍ବାଦିକ ମଧ୍ୟ କରୋନା ସଂକ୍ରମିତ ହୋଇ ଜୀବନ ହାରିଥିବାରୁ ସେମାନଙ୍କୁ ମିଶାଇଲେ ସଂଖ୍ୟା ଆହୁରି ଚିନ୍ତାଜନକ ହୋଇପାରେ ବୋଲି କୁହାଯାଇଛି। 2020ରେ କରୋନା ମହାମାରୀ ଆରମ୍ଭ ହେବା ଦିନୁ ଲଗାତାର ଏ ବାବଦରେ ଖବର ପରିବେଷଣ କରିଆସୁଛନ୍ତି ବିଭିନ୍ନ ଛପା ଓ ବୈଦେଶିକ ଗଣମାଧ୍ୟମ। ଦୈନିକ ଖବର ପରିବେଷଣ ଯୋଗୁଁ ଦେଶରେ କରୋନା ସ୍ଥିତି ବାବଦରେ ଲୋକମାନେ ଜାଣି ସଚେତନ ହେବା ସହିତ ସରକାରଙ୍କ ବାର୍ତ୍ତା ଏବଂ ପଦକ୍ଷେପ ବିଷୟରେ ମଧ୍ୟ ସଠିକ୍ ସମୟରେ ଜାଣିପାରୁଛନ୍ତି ବା ସୂଚନା ପାଇପାରୁଛନ୍ତି। ଏଥିପାଇଁ ଫିଲ୍ଡରେ ଅନେକ ସାମ୍ବାଦିକ କାର୍ଯ୍ୟ କରୁଥିବା ବେଳେ ମିଡିଆ ହାଉସ୍ରେ ମଧ୍ୟ ଅନେକ ସଂଖ୍ୟକ ଲୋକ କାମ କରିଥାନ୍ତି। ଏହାଦ୍ୱାରା ଫିଲ୍ଡରୁ ଅଫିସ୍ ପର୍ଯ୍ୟନ୍ତ ସଂକ୍ରମଣ ବ୍ୟାପିବାର ଆଶଙ୍କା ବଢ଼ିଥାଏ, ଏପରିକି ସେମାନଙ୍କ ପରିବାରର ମଧ୍ୟ ସଂକ୍ରମଣର ଶିକାର ହୋଇଥାନ୍ତି। ଏହିପରି ନିଜ ବୃତ୍ତି ପ୍ରତି ପ୍ରତିବଦ୍ଧତା ଯୋଗୁଁ ବିପଦରେ ପଡ଼ିଥାଏ ସେମାନଙ୍କ ଜୀବନ। ତେଣୁ ସାମ୍ବାଦିକ ବା ଗଣମାଧ୍ୟମ କର୍ମୀମାନେ ମଧ୍ୟ କରୋନା ଲଢ଼େଇର ଜଣେ ଜଣେ ଯୋଦ୍ଧା ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।